ବୟସ ମାତ୍ର 15 ବର୍ଷ। ଏବେ ପାଠ ପଢ଼ା ଓ ଖେଳକୁଦର ସମୟ ହେଲେ ଏଠି ପାରଣ୍ଡାରେ ବସି ଚାହିଁ ରହିଛି ଲିପ୍ସା। ଅନ୍ୟକୁ ଦେଖି ନିଜେ ଖୁସି ହେବାକୁ ଚେଷ୍ଟା କରୁଛି ସେ। ହସ ହସ ଓଠରେ ଦୁଃଖ ଛାଇ ଦେଇଛି ଅଜଣା ରୋଗ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ନିଜୁମା ଗାଁର ଲିପ୍ସା ମଲ୍ଲିକ। ଅଜଣା ରୋଗ ତାକୁ ଗ୍ରାସ କରିଛି। ହାତ ଗୋଡ଼ ଠିକ୍ସେ ଚଳପ୍ରଚଳ କରିପାରୁନାହିଁ। ବାପା ମା ଝିଅକୁ ଖୁଆଇବା ଚଲାଇବା ବସାଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି। ଝିଅର ଏଭଳି କଷ୍ଟ ଦେଖି ଛାତିର କୋହକୁ ସମ୍ଭାଳି ପାରୁନି ମା। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏପରି ଭୁଲ ହେଉଛୁ ସେନା ଆଉ କୁଆଡ଼େ ଟିକେ ଭଲ ହେବାକୁ ନାହିଁ, କିଛି ନାହିଁ। ଚନ୍ଦ୍ରଗିରି ନେଲୁ, ମୋହନା ନେଲୁ, ବରହମପୁର, ଆଉ ଟିକେ ହେଲେ କମୁନି ଆଜ୍ଞା। ଆଉ ରିପୋର୍ଟରେ ତ ମେଡ଼ିକାଲ ଦେଖେଇଲେ ରିପୋର୍ଟରେ କିଛି ଧରା ପଡ଼ୁନି, ହେଲେ ଡକ୍ଟର ଯାକ ହେଲେ କ'ଣ କରିବେ। 4-5 ବର୍ଷ ହେଲାଣି ସେ ପାଠ ପଢ଼ୁଥିଲା ରାଣୀକମା ସ୍କୁଲରେ। ସେ ସ୍କୁଲରୁ ଆକା ଆଙ୍କ ଗୋଟେ କ'ଣ ରୋଗ ହେଇଛି, ଆଉ ସେଠୁ ସ୍କୁଲ ଛାଡ଼ିକି ଆସିଲା, ଆଉ ଆସିକି ଆଉ ଆସିକି ଅଛି ତ ଅଛି, ଆଉ ଭଲ ହେଉନି ଆଜ୍ଞା। ଆଉ ପିଲାର ଭବିଷ୍ୟତ ପାଠପଢ଼ାରେ ଲାଗିଥାନ୍ତା, ପିଲା ଯଦି ଭଲ ହେଇଥାନ୍ତା ବୋଲେ ତା'ର ଆଉ ତା'ର ଭବିଷ୍ୟତ ଭଲ ହେଇଥାନ୍ତା ଆଜ୍ଞା। ଅନେକ ମେଡ଼ିକାଲରେ ଲିପ୍ସାକୁ ଚିକିତ୍ସା କରାଇଛନ୍ତି ବାପା ମା, ହେଲେ ଝିଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନାହିଁ। ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଝିଅକୁ ଭଲ ଚିକିତ୍ସା ଦେଇପାରୁନାହାନ୍ତି ବାପା ମା। ଏଥିସହିତ ପରିବାରରେ ଆହୁରି 3 ଝିଅ ମଧ୍ୟ ଅଛନ୍ତି, ସେମାନଙ୍କୁ ବଡ଼ କରିବେ ତାର ଖର୍ଚ୍ଚ ବି ରହିଛି। ଏମିତିରେ ବାପା ମାଙ୍କ କାନ୍ଧରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିସ୍ଥିତି ସୃଷ୍ଟି ହୋଇଛି। ଗରିବ ହେତୁ ଆଉ କୁଆଡ଼େ କିଛି କରିପାରୁନାହାନ୍ତି। ଭବିଷ୍ୟତରେ ସେ ପିଲାଟା ଟିକେ ପଢ଼ାପଢ଼ି କରିଥିଲେ ଟିକେ ସୁବିଧା ହେଇଥାନ୍ତା ବୋଲିକିରି ତାଙ୍କେ ଭାବୁଛନ୍ତି, ହେଲେ ମୁଁ ତ ତାଙ୍କର ତ ସେ ପିଲା ପାଇଁ ବୋଲିକିରି ଇଏ କରିବେ ନା ନା କ'ଣ କରିବେ। ତାଙ୍କର ତ ଯେତିକି ପଢ଼ାପଢ଼ି କ୍ଷେତ୍ରରେ ଖର୍ଚ୍ଚ କରିବା ଜିନିଷ ସେ ପିଲାର ଇଏରେ ସବୁ ଖର୍ଚ୍ଚ କରିକିରି ସବୁ ନଷ୍ଟ ହେଇ ଯାଇଛନ୍ତି। ଆମକୁ ଦୁଃଖ ଲାଗୁଛି, ଏତେ ଟଙ୍କା ପଇସା ସବୁ ସରିଗଲାଣି, ଆଉ କାହିଁ କମୁନି। ଜାନି ଗୁଣିଆ ଲୋକ ଯାଆନ୍ତି ସବୁ ସରିଗଲାଣି, 2-3 ଲକ୍ଷ ସରିଲାଣି, କମୁନି। ଆଇ ଅଛି, ଆଇ କରୁଛି, ମା ବି କରୁଛି, ଯେ ମା ଏତେ ଯତ୍ନ ନେବନି, ଆଇ ଆକା କରୁଥିଲା, ଆଜି ଧାନ କାଟିବାକୁ ପଳେଇ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେଲେ ଲିପ୍ସା ଓଠରେ ହୁଏତ ପୁଣି ଥରେ ହସ ଫୁଟିପାରନ୍ତା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।